ନା ମାନେ ଯଦି ମୁଁ କରୋଡ଼ପତି ବନିଗନି ତାହାନେ ବାଳ ଏଇ ସାଙ୍ଗ ଛୁଆମାନଙ୍କୁ ଭୁଲିଯିବି। ବାଳ ଏଇ କାଲି କ'ଣ ହେଇଛି, କାଲିକା ଘଟଣା କ'ଣ ହେଇଛି, ମୋ ନେଟ୍ଟା ସରିଯାଇଛି। ମୁଁ ଗୋଟେ ସାଙ୍ଗ ଛୁଆଟା କତିକି କଲ୍ କନି, ମୁଁ କହିନି 19 ରିଚାର୍ଜ ମାରିଥିଲି। ତାପରେ ଆଉ ହାଲୋ ହାଲୋ କହିଲା, ଆଉ କିଛି କହିଲାନି। ମୁଁ ବାଳ ବୁଝିନେଲି, ଶୁଣ ଏଇ ନେଟୱାର୍କ ବାହାନା କରୁଛି କିନ୍ତୁ ତା ହାତରେ ପଇସା ନ ରିଚାର୍ଜ କରିବା ପାଇଁ ବାହାନା କରୁଛି। ଆଉ ଗୋଟେ ଛୁଆଟାକୁ କଲ୍ କନି, କହିଲା ମୋ ହାତରେ ଟଙ୍କାଟା ପଡ଼ିଛି। ଆଉ ଗୋଟେ ଛୁଆଟାକୁ କଲ୍ କନି, କହିଲା କରୁଛି ତ, ଆଉ ମୁଁ ତ ଅନେଇଛି ଆଉ କରୁଛି। ଶୁଣ ଭୁଲିଯିବି, ମୁଁ କରୋଡ଼ପତି ହେଇଥିବି, ମୋର ସବୁ ବଡ଼ ବଡ଼ ଲୋକଙ୍କ ସହିତ ଅମ୍ବାନୀ ସହିତ ଉଠିଆ ବସିଆ ହେଇଯିବ। ଖୁସି ତାଙ୍କ ସାଙ୍ଗରେ ଖାଇବା ବସିଆ ସବୁ କିଛି। ବାଳ ଏଇ ସାଙ୍ଗ ଛୁଆମାନଙ୍କୁ ରଖିବିନି। ଗୋଟେ 19 ଦେଇପାରିଲେନି ଆଉ ମୁଁ ତାଙ୍କୁ ହେଲ୍ପ କରିବି, ନା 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 ନା। ତାଙ୍କ ନମ୍ବର ସବୁ ବ୍ଲକ୍ ମାରି ଉଠେଇଦେବି, ନୂଆ ସିମ୍ ନେଇଯିବି। ଭଲ ହବ, ଆଉ ବାଳ ମୋତେ ଜାଣିପାରିବେନି। ତାପରେ ମୁଁ ସବୁ ବିଏମ୍ ଫିଏମ୍ ମଷ୍ଟରିଜ ସବୁ ବୁଲିବି, ସେମାନେ ଦେଖିକି ଜଳିବେ। ଜଳନ୍ତୁ ବାଳକୁ ନେଇଛି ଆଉ ବଢ଼ିଆ ଆଉ।